ପଢା ସଇଲା କି? ନାଇଁ କଣ ପଢୁଛୁ? ସିପିଡିଏସ୍। ସିପିଟିଏସ କଣ? ସିପିଡିଏସ୍ ମାନେ ଯୋଉ ମାନେ ସିପିଡିଏସ୍ ହେଲା ସିରେ ହେଲା ସି ଫର ମଦର ଲାଙ୍ଗୁଏଜ, ମାନେ ଏଇଟା କମ୍ପ୍ୟୁଟର ପାଠର ଗୋଟେ ମଦର ଲାଙ୍ଗୁଏଜ ସି। ହଁ ଆଉ ପି ଫର ହେଲା ପ୍ରୋଗ୍ରାମ, ହଁ ସି ପ୍ରୋଗ୍ରାମ ଆଣ୍ଡ ଡିଏସ୍ ମାନେ ହେଲା ଡାଟା ଷ୍ଟ୍ରକ୍ଚର। ସି ପ୍ରୋଗ୍ରାମ ମାନେ ଡାଟା ଷ୍ଟ୍ରକ୍ଚର ତାକୁ ମାନେ କରାଇ ସର୍ଟକଟ କରାଇ ସିପିଡିଏସ୍ ହେଇଗଲା କଣ। ठीक है समझ गया। ଆଉ କେତେ ସମୟ ପଢିବୁ? ଖାଇବା ଭୋକ ଲାଗିଲାଣି। 9:15 ହେଲାଣି, ଆଉ କେତେ ମିନିଟ୍? ଆଉ ଆଉ 15 ମିନିଟ୍ ପଢ, 9:30ରେ ଖାଇବା ଆଉ। ଆଉ 15 ମିନିଟ୍ ପଢି ସାରିଲା ପରେ ହୁଁ ଖାଇବାକୁ ଯିବା, ହୁଁ ତାପରେ ଯାହା ଗୋଟେ ଖାଇଛି। ହଉ। ଏ ମାନେ 4 ବର୍ଷ ସରିଯିବ ପଛେ ପଢା ସରିବନି, ସତ କଥା। ଏଇଟା ଗୋଟେ କରିଦେଇଛି, ଆଣି କାର୍ଡବୋର୍ଡ ଗୋଟେ କରିଦେଇଛି, କାର୍ଡବୋର୍ଡ ବି କୁଆଡେ ହଉନି। ଆଉ ଏଇଟା ଗୋଟେ ଲେଖା ସବୁ ସରିବ, ମନ ଦେଇକି ପଢିଲେ ସରିବ। ଆଉ 4 ବର୍ଷ କେମିତି ସରିଯିବ? ପଢା ସରିବନି। ଅଛି ହଁ ମାନେ ମୁଁ ଭାବିଥିଲି କି ଆଉ ତ ପଢା ନାଁରେ ଯଦି ପଢା ବହି ଖୋଲିକି ମୋବାଇଲ ଦେଖିବା, ପଢା କେମିତି ସରନ୍ତା? ଏତିକି କମ ପେଜରେ ହେଇଯିବ। ଆରେ ଦେଖିଲା ଖାଲି ବଢେଇ ବଢେଇ ଦଉଛନ୍ତି, 2 3 ପଛକୁ ପଛ ଖାଲି ଲାଗି ଚାଲିଛି। ଏ 2-4 ମାସରେ ତ ଏତେ ହଉଛି। ଆଉ ତ ପଢା ବହି ଖୋଲିଦବ, ମୋବାଇଲ ଖୁଟୁ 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 କରିବ, ହବ କେମିତି? ଏମିତି ହବ ଆଉ ଯୋଉଟା ନିୟମ ନା। ହଁ ହଉ ତ ନିୟମ ପାଳୁଛୁ, ଆଉ ଜଲ୍ଦି ପଢ। ନିୟମ ନିୟମ ପାଳୁଛି, କେତେ ବଡ ନାକୁଟେ ତାର ନା। अबे साले। କାର ନାକ ଦରକାର, ତାର ନବ କେତେ ବଡ ନାକ କରୁଛି।